ଆଜି ଆମେ ଏକ ଏମିତି କେସ୍ ବିଷୟରେ କଥା ହେବା ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଭାବନ୍ତୁ ତ ଗୋଟେ ଦେଶର ମାନଚିତ୍ର ହିଁ କୋର୍ଟ କାଠଗଡ଼ାରେ। ଆଜ୍ଞା ହଁ, ଆମେ କଥା ହେଉଛୁ ସେହି ଐତିହାସିକ ବେରୁବାରୀ ୟୁନିୟନ ମାମଲା ବିଷୟରେ। ଆଉ ଏହାର ମୂଳ ପ୍ରଶ୍ନ ଥିଲା, କ'ଣ ଭାରତ ସରକାର ନିଜ ଦେଶର କିଛି ଅଂଶକୁ ଅନ୍ୟ ଦେଶକୁ ଦେଇପାରିବେ? ତେବେ ଏଇଠୁ ହିଁ ଆରମ୍ଭ ହେଉଛି ଆମର ପ୍ରକୃତ ଆଲୋଚନା। ପ୍ରଶ୍ନଟା ବହୁତ ସିଧାସାଧା। କ'ଣ ଗୋଟିଏ ସାର୍ବଭୌମ ଦେଶ ନିଜ ମର୍ଜିରେ ନିଜ ମାନଚିତ୍ରରୁ କିଛି ଜାଗା କାଟି ଆଉ କାହାକୁ ଦେଇଦେଇପାରେ? ଶୁଣିବାକୁ ଟିକେ ଅଜବ ଲାଗୁଛି ନା? କିନ୍ତୁ ମାନନ୍ତୁ କି ନା ମାନନ୍ତୁ, ଏହି ଗୋଟେ ପ୍ରଶ୍ନ ଉପରେ ହିଁ ପୂରା ବେରୁବାଡ଼ି ମାମଲା ତିଷ୍ଠି ରହିଥିଲା। ଆଉ ଜାଣନ୍ତି, ଏ ପ୍ରଶ୍ନଟା କିଛି କାଳ୍ପନିକ ନଥିଲା। ଇଏ ଥିଲା ବାସ୍ତବିକତା। 1958 ମସିହାରେ ଭାରତ ପାକିସ୍ତାନ ସୀମା ବିବାଦ ଏମିତି ଏକ ମୋଡ଼ ନେଲା ଯେ ଭାରତ ସରକାରଙ୍କୁ ଏହି କଠିନ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା। ପରିସ୍ଥିତି ହିଁ ଏମିତି ଥିଲା। ତେବେ ପ୍ରଶ୍ନ ଉଠୁଛି, ଏ ବିବାଦଟା ଆରମ୍ଭ ହେଲା କେମିତି? କ'ଣ ଥିଲା ଏହାର କାରଣ? ଚାଲନ୍ତୁ ଟିକେ ପଛକୁ ଯାଇ ପୂରା କାହାଣୀର ମୂଳରୁ ବୁଝିବା। ଦେଖନ୍ତୁ, କାହାଣୀଟା ଆରମ୍ଭ ହେଉଛି 1947ରୁ, ଯେତେବେଳେ ରାଡକ୍ଲିଫ୍ ଲାଇନ୍ ଟଣାଗଲା, ମାନେ ଭାରତ ପାକିସ୍ତାନର ସୀମା ତିଆରି ହେଲା। ସେତେବେଳେ କିଛି ଜାଗାରେ ଅସ୍ପଷ୍ଟତା ରହିଗଲା। ସେଥିରୁ ଗୋଟିଏ ଥିଲା ବେରୁବାରୀ ୟୁନିୟନ। ଏ ଛୋଟ ଜାଗାଟା କାହାର, ଭାରତର ନା ପାକିସ୍ତାନର, ତାହା ଠିକ୍ ଭାବେ କୁହାଗଲା ନାହିଁ। ଆଉ ଏହି ଛୋଟ ଭୁଲ ପରେ ଏକ ବହୁତ ବଡ଼ ବିବାଦର ରୂପ ନେଲା। ଏହାକୁ ସମାଧାନ କରିବା ପାଇଁ ଶେଷରେ 1958ରେ ନେହେରୁ ନୁନ୍ ଚୁକ୍ତି ହେଲା। ଆଉ ନିଷ୍ପତ୍ତି କ'ଣ ହେଲା ନା, ବେରୁବାରୀକୁ 2 ଭାଗ କରିଦିଆଯିବ। କାଗଜ କଲମରେ ଦେଖିଲେ ତ ସମାଧାନଟା ବହୁତ ସହଜ ଲାଗୁଥିଲା। ଗୋଟେ ଛୋଟ ଜାଗା, ତାକୁ 2 ଭାଗ କରିଦେଲେ କଥା ସରିଲା। କିନ୍ତୁ ଏଇଠି ହିଁ ଥିଲା ପ୍ରକୃତ କାହାଣୀର ମୂଳ। ଏହି ସରଳ ଦେଖାଯାଉଥିବା ସମାଧାନ ଭିତରେ ଲୁଚି ରହିଥିଲା ଗୋଟେ ବହୁତ ବଡ଼ ସାମ୍ବିଧାନିକ ପେଞ୍ଚ। ପ୍ରକୃତ ସମସ୍ୟା ତ ଏବେ ଆରମ୍ଭ ହେବାକୁ ଯାଉଥିଲା। ଆଉ ଏଇ ସମାଧାନ ହିଁ ଦେଶର ନେତାମାନଙ୍କୁ ଗୋଟେ ବଡ଼ ସାମ୍ବିଧାନିକ ଦ୍ୱନ୍ଦ୍ୱ ଭିତରକୁ ଟାଣି ନେଇଥିଲା। ସବୁଠୁ ବଡ଼ ପ୍ରଶ୍ନ ଥିଲା, ଏ ଚୁକ୍ତିକୁ ଲାଗୁ କରାଯିବ କେମିତି? କ'ଣ ସରକାର କେବଳ ପାର୍ଲାମେଣ୍ଟରେ ଗୋଟେ ସାଧାରଣ ଆଇନ ପାସ୍ କରି ଦେଶର ଜମି ପାକିସ୍ତାନକୁ ଦେଇପାରିବେ? ନା ଏଥିପାଇଁ ଆହୁରି ବଡ଼ କିଛି କରିବାକୁ ପଡ଼ିବ? ଏଇ ଯୋଉ ଦ୍ୱନ୍ଦ୍ୱ, ତାର ମୂଳ କାରଣ ଥିଲା ଆମ ସମ୍ବିଧାନର ଆର୍ଟିକଲ 3। ଦେଖନ୍ତୁ, ଏହି ଆର୍ଟିକଲ ପାର୍ଲାମେଣ୍ଟକୁ ଦେଶ ଭିତରେ, ମନେ କରନ୍ତୁ, ରାଜ୍ୟମାନଙ୍କର ସୀମା ବଦଳିବାର କ୍ଷମତା ଦିଏ। ଯେମିତି ଗୋଟେ ରାଜ୍ୟକୁ ଭାଙ୍ଗି 2ଟା ରାଜ୍ୟ କରିବା। କିନ୍ତୁ ଏଠି କଥା ଥିଲା ଦେଶର ବାହ୍ୟ ସୀମା ବଦଳିବାର, ମାନେ ଦେଶର ଜମିକୁ ଆଉ ଗୋଟେ ଦେଶକୁ ଦେଇଦେବାର। ତେବେ କଥା ହେଉଛି, ଦେଶ ଭିତରେ ରାଜ୍ୟର ସୀମା ବଦଳେଇବା ଆଉ ନିଜ ଦେଶର କିଛି ଅଂଶ ଅନ୍ୟକୁ ଦେଇଦେବା, ଏ 2ଟା କ'ଣ ଗୋଟିଏ କଥା? ଏ ପ୍ରଶ୍ନଟା ଏତେ ଜଟିଳ ଥିଲା ଯେ ସରକାର ବି ଏହାର ସିଧାସଳଖ ଉତ୍ତର ପାଉନଥିଲେ। ସେତେବେଳେ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଲେ। ସମ୍ବିଧାନର ଆର୍ଟିକଲ 143ର ବ୍ୟବହାର କରି ସେହି ପୂରା ମାମଲାଟିକୁ ସିଧାସଳଖ ସୁପ୍ରିମକୋର୍ଟଙ୍କ ପାଖକୁ ପଠାଇଦେଲେ ପରାମର୍ଶ ପାଇଁ। ଆଉ ଏବେ ଆସିଲା କାହାଣୀର ସବୁଠୁ ରୋମାଞ୍ଚକର ମୋଡ଼, ସୁପ୍ରିମକୋର୍ଟଙ୍କ ରାୟ। ଏବେ ସମସ୍ତଙ୍କ ନଜର ଥିଲା ସୁପ୍ରିମକୋର୍ଟଙ୍କ ଉପରେ। ସେଇ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, କ'ଣ ଆର୍ଟିକଲ 3 ଅନୁସାରେ ପାର୍ଲାମେଣ୍ଟ ପାଖରେ ଏତେ ଶକ୍ତି ଅଛି ଯେ ସେ ଦେଶର ଜମି ଅନ୍ୟକୁ ଦେଇପାରିବ? ସୁପ୍ରିମକୋର୍ଟ କ'ଣ କହିବେ? ସୁପ୍ରିମକୋର୍ଟଙ୍କ ଯୁକ୍ତି ବହୁତ ସ୍ପଷ୍ଟ ଥିଲା। ସେମାନେ 3ଟି କଥା କହିଲେ। ପ୍ରଥମ କଥା, ଆର୍ଟିକଲ 3 କେବଳ ଦେଶ ଭିତରର ପରିବର୍ତ୍ତନ ପାଇଁ, ଯେମିତିକି ରାଜ୍ୟର ସୀମା ବଦଳାଇବା। ଦ୍ୱିତୀୟ କଥା, ଦେଶର ଜମି ଅନ୍ୟକୁ ଦେବାଟା ହେଉଛି ବାହ୍ୟ ପରିବର୍ତ୍ତନ। ଏଥିରେ ଦେଶର ମୋଟ କ୍ଷେତ୍ରଫଳ କମିଯାଏ। ଆଉ ତୃତୀୟ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏଭଳି କରିବା ଦେଶର ସାର୍ବଭୌମତ୍ୱ ଉପରେ ସିଧାସଳଖ ଆଘାତ। ତେଣୁ ରାୟ ଏକଦମ ସ୍ପଷ୍ଟ ଥିଲା। ଦେଶର ସାର୍ବଭୌମ ଅଞ୍ଚଳକୁ ଅନ୍ୟ ଦେଶକୁ ଦେବା ପାଇଁ ଗୋଟେ ସାଧାରଣ ଆଇନ ଯଥେଷ୍ଟ ନୁହେଁ। ଏଥିପାଇଁ ସମ୍ବିଧାନରେ ହିଁ ସଂଶୋଧନ କରିବାକୁ ପଡ଼ିବ। ଏହା ବାଧ୍ୟତାମୂଳକ। ହେଲେ ଏ ରାୟର ପ୍ରଭାବ କେବଳ ସେହି ବେରୁବାରୀ ମାମଲା ଭିତରେ ସୀମିତ ରହିନଥିଲା। ଚାଲନ୍ତୁ ଦେଖିବା ଏହି ଗୋଟିଏ ରାୟ ଭବିଷ୍ୟତର ଭାରତ ପାଇଁ କେମିତି ଏକ ମାଇଲଖୁଣ୍ଟ ପାଲଟିଗଲା। ସୁପ୍ରିମକୋର୍ଟଙ୍କ ଏହି ରାୟର ସିଧାସଳଖ ପରିଣାମ କ'ଣ ଥିଲା ଜାଣନ୍ତି? ଗୋଟିଏ ସଂଖ୍ୟା 9। ହଁ, ନେହେରୁ ନୁନ୍ ଚୁକ୍ତିକୁ ଲାଗୁ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 1960 ମସିହାରେ 9ମ ସମ୍ବିଧାନ ସଂଶୋଧନ ପାରିତ କରାଗଲା। ଆଉ ଏହାଦ୍ୱାରା ହିଁ ଭାରତର ମାନଚିତ୍ର ଆନୁଷ୍ଠାନିକ ଭାବରେ ବଦଳିଗଲା। ତେବେ ବେରୁବାରୀ ମାମଲା ଆଜି ବି ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ଏହା କିଛି ମୌଳିକ କଥା ସ୍ପଷ୍ଟ କରିଦେଲା। ଯେମିତିକି ସମ୍ବିଧାନ ସଂଶୋଧନ ବିନା ପାର୍ଲିଆମେଣ୍ଟ ଦେଶର ବାହ୍ୟ ସୀମା ବଦଳେଇ ପାରିବ ନାହିଁ। ଏହା ଦେଶର ସାର୍ବଭୌମତ୍ୱକୁ ଆହୁରି ମଜବୁତ କଲା।
ଆଉ ଏହା ବି ସ୍ପଷ୍ଟ କଲା ଯେ ସରକାର କୌଣସି ବିଦେଶୀ ଚୁକ୍ତି ପାଇଁ ନିଜ ଇଚ୍ଛାରେ ଦେଶର ଅଂଶ ଦେଇପାରିବେ ନାହିଁ। ଏହା ଭବିଷ୍ୟତ ପାଇଁ ଏକ ନିୟମ ତିଆରି କରିଦେଲା। ଯଦି ଆମେ ଏ ପୂରା ଆଲୋଚନାର ସାରାଂଶ ଗୋଟିଏ ବାକ୍ୟରେ କହିବା, ତେବେ ତାହା ହେଉଛି ଏହି ସାମ୍ବିଧାନିକ ନିୟମ ଭାରତର କୌଣସି ଅଞ୍ଚଳକୁ ଯଦି କୌଣସି ବିଦେଶୀ ରାଷ୍ଟ୍ରକୁ ଦେବାକୁ ପଡ଼େ, ତେବେ ସେଥିପାଇଁ ଆର୍ଟିକଲ 368 ଅନୁସାରେ ସମ୍ବିଧାନରେ ସଂଶୋଧନ କରିବା ଏକମାତ୍ର ରାସ୍ତା। ଶେଷରେ ଆସନ୍ତୁ ସେହି ପ୍ରଶ୍ନ ପାଖକୁ ଫେରିବା। ଗୋଟେ ଦେଶର ମାନଚିତ୍ର ପ୍ରକୃତରେ କ'ଣ? କେବଳ କାଗଜ ଉପରେ ଟଣା ହୋଇଥିବା କିଛି ରେଖା, ନା ଏହାଠୁ ବେଶୀ କିଛି? ବେରୁବାରୀ ମାମଲା ଆମକୁ ଶିଖେଇଲା ଯେ ଏହା ଏକ ଜୀବନ୍ତ ଦସ୍ତାବେଜ, ଯାହାର ସୁରକ୍ଷା ଦେଶର ସର୍ବୋଚ୍ଚ ଆଇନ, ଆମ ସମ୍ବିଧାନ କରେ। ଆଉ ଏ ଉତ୍ତରଟା ସବୁଦିନ ପାଇଁ ସ୍ପଷ୍ଟ ହୋଇଗଲା।